କେଉଁଠି ଭଡ଼ା ଘରେ ତ ଆଉ କେଉଁଠି ବାରଣ୍ଡାରେ ଗଢ଼ା ହେଉଛି କୁନି କୁନି ପିଲାଙ୍କର ଭବିଷ୍ୟତ। ଗୃହ ଅଭାବରୁ ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନେ ପଢ଼ୁଛନ୍ତି ଭଡ଼ା ଘରେ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତ ତେନ୍ତୁଳିଆଡ଼ିଆ 9 ନମ୍ବର ଏବଂ 10 ନମ୍ବର ୱାର୍ଡ ହରିଜନ ସାହିରୁ। ଏଠାରେ ଗୃହ ଅଭାବରୁ ଏକ ଭଡ଼ା ଘରେ ଚାଲିଛି କୁନି କୁନି ପିଲାଙ୍କର ପାଠପଢ଼ା। ପିଲାମାନେ ଆଜବେଷ୍ଟସ୍ ଘରେ ପଢ଼ୁଥିବା ବେଳେ ବିଦ୍ୟୁତ୍ ସଂଯୋଗ ବି ନାହିଁ। ଗରମରେ ସିଝୁଛନ୍ତି କୁନି କୁନି ପିଲା। ଶୌଚାଳୟ ବି ନାହିଁ। କେବଳ ଏଇ ଗୋଟିଏ କେନ୍ଦ୍ର ନୁହେଁ, ଚାନ୍ଦବାଲି ବ୍ଲକରେ ମୋଟ 428ଟି ମହିଳା ଓ ଶିଶୁ ସମନ୍ୱୟ ବିକାଶ କେନ୍ଦ୍ର ରହିଛି। ହେଲେ ଏବେ ବି 150ଟି ଗୃହ ଅଭାବ ରହିଛି, ଯେଉଁଠି କୁନି କୁନି ପିଲାଙ୍କୁ ପାଠପଢ଼ାରେ ସମ୍ପୂର୍ଣ୍ଣ ବ୍ୟାଘାତ ସୃଷ୍ଟି ହୋଇଛି। ଏଇ ଏତିକି ଜାଗା ଭିତରେ ଆଜବେଷ୍ଟ ଘର, ପିଲାମାନେ ଠିକ୍ ହିସାବରେ ପାଠ ପଢ଼ି ପାରୁନାହାନ୍ତି। ଆକ୍ସନ୍ ସଙ୍ଗ୍ ଗୋଟେ କରିବା ପାଇଁ ହେଲେ ସ୍ପେସ୍ ନାହିଁ। ଆଉ ଏମିତି ଅସୁବିଧାର ପିଲାମାନେ ପାଠ ପଢ଼ୁଛନ୍ତି। ପିଲା ସଂଖ୍ୟା ବି ବଢ଼ୁଛନ୍ତି ବର୍ଷକୁ ବର୍ଷ। 18 ପିଲା ମୋର ପିଲା ସଂଖ୍ୟା। ବସି ପାରୁନାହାନ୍ତି ଠିକ୍ ହିସାବରେ, ଖାଇବା ବି ଠିକ୍ ହିସାବରେ ଖାଇପାରୁନାହାନ୍ତି। ଅସୁବିଧା ହେଉଛି। ଆମେ ଟିକେ ଘର ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଯେ ପିଲାଟେ ଭଲସେ ପାଠ ପଢ଼ନ୍ତେ କି ଆମର ଯେଉଁ ଜିନିଷ ଆସୁଛି, ସେ ଜିନିଷ ଟିକେ ରଖନ୍ତୁ, ନିରାପଦା ରଖନ୍ତୁ। ଏଇଟା ସେଫ୍ଟି ନୁହଁ, ଆଉ ଟିକେ ଅସୁବିଧା ହେଉଛି। ଆମ ପିଲାର ଅଙ୍ଗନବାଡ଼ି ଘର ନାହିଁ। ଆମ ପିଲା ନାଚିବା ପାଇଁ ବହୁତ ଅସୁବିଧା ହେଉଛି। ଆମ ପିଲା ଏଠି ଆଜି ଏଠି ହେଉଛି, କାଲି ସ୍କୁଲ ବାଡ଼ିର ହେଉଛି। ଆମ ପିଲା ଠିକ୍ ଭାବରେ ବି ପାଠ ବି ପଢ଼ି ପାରୁନାହାନ୍ତି। ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଭଲରେ ବସିବା, ନାଚିବା, ଖେଳିବା ଆଦି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିନି। ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ରଖିବାକୁ ମଧ୍ୟ ସ୍ଥାନ ନାହିଁ। ଏପଟେ ଚାନ୍ଦବାଲି ମହିଳା ଓ ଶିଶୁ ସମନ୍ୱୟ ବିକାଶ କେନ୍ଦ୍ରର ଅଧିକାରିଣୀ କହିଛନ୍ତି, ବିଭିନ୍ନ ସ୍ଥାନରେ ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇପାରୁନି। ଫଳରେ ଘର ନିର୍ମାଣ କ୍ଷେତ୍ରରେ ପ୍ରତିବନ୍ଧକ ଉପୁଜିଛି। ଯେଉଁ ଅଙ୍ଗନବାଡ଼ି ଏଠି ଅଛି ଆମର ଦୁଇଟା, ଗୋଟେ 9 ନମ୍ବର, 10 ନମ୍ବର, ଦୁଇଟା ୱାର୍ଡ଼ରେ କୌଣସି ଅଙ୍ଗନବାଡ଼ିର ଘର ନାହିଁ। ଯେଉଁ ଘର ଗୋଟେ କରିଥିଲେ, ସେଥିରେ କବାଟ ଧର ମରାମତି କୌଣସି ପ୍ରକାର ହେଇପାରି ନାହିଁ। ଯେତେ କମ୍ପ୍ଲେନ୍ ଦେଲେ ବି ହେଇପାରୁନି। ପିଲାମାନେ ପାଠ ସୁରକ୍ଷା ପଢ଼ିପାରୁନାହାନ୍ତି। ଆଉ ଦ୍ୱିତୀୟତଃ ଲାଟ୍ରିନ୍ ବାଥରୁମ୍ ବି ନାହିଁ, ଘର ପଙ୍ଖା ବି ନାହିଁ, କିଛି କୌଣସି ସୁବିଧା ଏଠି ନାହିଁ। ଆମେ ବ୍ଲକକୁ ଚିଠି କରୁଛୁ ଇଲେକ୍ଟ୍ରିକ୍ ପାଇଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣାଉଛୁ, ପାଣି ପାଇଁ ଡବ୍ଲ୍ୟୁଏସ୍ଏସ୍କୁ ଜଣାଉଛୁ ବ୍ଲକ ଥ୍ରୁରେ। ଆଉ ଯେଉଁଟା ସାଇଟ୍ ସିଲେକ୍ସନ୍ ହେଇପାରୁନି, ତହସିଲଦାରଙ୍କୁ ବି ଚିଠି କରୁଛୁ। ସାଇଟ୍ ସିଲେକ୍ସନ୍ରେ ବେଳେବେଳେ ଅସୁବିଧା ହେଉଛି। ଧର ଆମେ ଗୋଟେ ସାଇଟ୍ ସିଲେକ୍ସନ୍ଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ହେବ, ତାର ବିଭିନ୍ନ କ୍ରାଇଟେରିଆ ରହିଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ ସାଇଟ୍ ସିଲେକ୍ସନ୍ଟା ହେବ। ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଆଭେଲେବଲ୍ ହେଉନି। ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଭେଲେବଲ୍ ହେଉଛି, ସେଇଟା ପିଲାଙ୍କ ପାଇଁ କନଭିନିଏଣ୍ଟ ହେଉନି। ଯେଉଁଟାକି ପିଲାଙ୍କ ପାଇଁ ମଝିକା ଜାଗା, ସେମିତି ଜାଗା ଖୋଜିବାରେ ବି ଅସୁବିଧା ରହୁଛି। ଏହି ଗୋଟିଏ କେନ୍ଦ୍ର ନୁହେଁ, ଏମିତି ଶତାଧିକ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଏଭଳି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।